ଆସିଛି କାମ କରିବାକୁ, ଯଦି ସୁଯୋଗ ମିଳିବ ଟିକେଟ ନେଇ ଲଢ଼ିବାକୁ ତାହେଲେ ଲଢ଼ିବି। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ଅଭିନେତା ତଥା ପୂର୍ବତନ ବିଜେଡି ନେତା ଆମେ କହିପାରିବା ଅରିନ୍ଦମ ରାୟ, ଏବଂ ସିଧାସଳଖ ଆଲୋଚନା କରିବା କାହିଁକିନା ନିଜ ଫେସବୁକ୍ ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରିବା ପରେ ପଦ୍ମ ଧରିଛନ୍ତି, କ'ଣ ରହିବ ସେ ଆଗାମୀ ପଦକ୍ଷେପ। ଭାଇ ସ୍ୱାଗତ, ପ୍ରଥମେ ତ କଂଗ୍ରାଚୁଲେସନ୍ସ, କ'ଣ କହିବାକୁ ଚାହିଁବେ ପଦ୍ମ ଧରିଲେ? ମୁଁ ବହୁତ ଖୁସି, ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ, ଏବଂ ଖାଲି ମୁଁ ନୁହେଁ, ପୁରା ଓଡ଼ିଶା ନୁହେଁ, ପୁରା ଭାରତ, ପୁରା ବିଶ୍ୱ ପ୍ରଭାବିତ। ଆଜି ମୁଁ ତାଙ୍କ ଦଳରେ ଜଏନ୍ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି, ଏବଂ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ, ସିଏ ମୋତେ ଆଣିକି ଦଳରେ ମିଶାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଭାବୁଛି ମୋତେ ନିଶ୍ଚୟ ଆଗାମୀ ଦିନରେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଏବଂ ଲୋକଙ୍କ ପାଇଁ କାମ କରିବାକୁ ନିଶ୍ଚୟ ସୁଯୋଗ ମିଳିବ। ସମସ୍ୟା କ'ଣ ରହିଥିଲା, ନିଜର ଟ୍ୱିଟ୍ ମାଧ୍ୟମରେ ବା ଫେସବୁକ୍ ମାଧ୍ୟମରେ କ୍ଷୋଭ ପ୍ରକାଶ କଲେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ପଡ଼ୁନଥିଲା, ଏହା କ'ଣ ସବୁଠି ହେଉଛି ନା ବିଜେଡ଼ିରେ ଏହା ବର୍ତ୍ତମାନ ଦେଖିବାକୁ ମିଳୁଛି? ଦେଖନ୍ତୁ, ଆଉ ଅଲଗା ଦଳ କଥା ତ ମୁଁ କହିପାରିବିନି, ମୁଁ ଯେଉଁ ଦଳରେ ଏହା ପୂର୍ବରୁ ଥିଲି ସେହି ଦଳ କଥା ମୁଁ ନିହାତି ଭାବରେ କହିବି। ମୁଁ ମୋର ରେଜିଗ୍ନେସନ୍ ଲେଟର୍ ବି ମଧ୍ୟ ସେହା ଲେଖିଥିଲି ଯେ ମୁଁ ବହୁ ବର୍ଷ ସେ ଦଳରେ କାମ କଲା ପରେ ବି ମୋତେ ରେକଗ୍ନାଇଜ୍ କରାଗଲା ନାହିଁ ଆଜ୍ ଏ ପାର୍ଟି ୱାର୍କର। ମୁଁ ମୋତେ ଲାଗିଲା ଯେ ଏ ଦଳରେ ମୋତେ ସେ ଆକୋମୋଡେଟ୍ କରିପାରୁନାହାନ୍ତି, ଏବଂ ଯେଉଁ ଦଳରେ ମୁଁ ଅଛି ଯଦି ମୁଁ ସେ ନେତାଙ୍କୁ ଭେଟି ନପାରିବି, ଯଦି ମୋ ପ୍ରୋବ୍ଲେମ୍ ମୁଁ କାହାକୁ କହି ନପାରିବି, ସେ ନେତା ହୁଅନ୍ତୁ ବା ନେତାଙ୍କର କୌଣସି ଲୋକ ହୁଅନ୍ତୁ, ମୁଁ ତାଙ୍କ ପାଖରେ ଯଦି ପହଞ୍ଚି ନପାରିବି ତାହେଲେ ଆମ ସୁବିଧା ଅସୁବିଧା କଥା କିଏ ବୁଝିବ? ତେଣୁ ଏମିତି ବିଭିନ୍ନ କାରଣ ଯୋଗୁଁ ମୁଁ ସେ ଦଳରେ ରହିବାର ବହୁତ ଦିନ ଆଗରୁ, ଏଇଟା ଗୋଟେ ଦିନର ତ କଥା ନୁହେଁ, ବହୁତ ଦିନ ହେଲା ଏଇଟା ହେଉଥିଲା, ଏବଂ ଧୀରେ ଧୀରେ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦିଙ୍କ ପ୍ରଭାବ ମଧ୍ୟ ବଢ଼ୁଥିଲା। ତେଣୁ ସବୁ ଏ ମୁଖ୍ୟ କାରଣ ନରେନ୍ଦ୍ର ମୋଦି, ତାପରେ ଏଇସବୁ ପ୍ରୋବ୍ଲେମ୍କୁ ନେଇକି ମୁଁ ଆଜି ବିଜେପି ଜଏନ୍ କରିପାରିବା କି ବିଜେଡି ଅରିନ୍ଦମ ରାୟଙ୍କୁ ବ୍ୟବହାର କରୁଥିଲା ଅନେକ ସମୟରେ? ଦେଖନ୍ତୁ, ସେଇଟା ତ ମୁଁ କହିବିନି, ସେଇଟା ହିଷ୍ଟ୍ରି କହିବ, ପାଷ୍ଟ କହିବ, ଏବଂ ୟୁଟ୍ୟୁବରେ ବୁଲୁଥିବା ଭିଡ଼ିଓ ସବୁ କହିବ। ତେଣୁ ମୁଁ ବ୍ୟବହାର ନୁହେଁ, ମୁଁ ଯେତେବେଳେ ସେତେବେଳେ ଥିଲି ମୁଁ ଗୋଟେ କର୍ମୀ ହିସାବରେ କାମ କରୁଥିଲି, ତେଣୁ ସେଥିପାଇଁ ମୋର କିଛି ରିଗ୍ରେଟ୍ ନାହିଁ ଯେ ମୁଁ ଯେତେବେଳେ ଥିଲି ପୁରା ହୃଦୟର ସହ ମୁଁ କାମ କରୁଥିଲି, ତେଣୁ ରିଗ୍ରେଟ୍ କିଛି ନାହିଁ। ମୁଁ କାମ କଲି, କିନ୍ତୁ ଦୁର୍ଭାଗ୍ୟ ମୋର ଯେ ଦଳ ଆମେ ଯେତେବେଳେ ଜଏନ୍ କରୁଥିଲୁ ଯାହା ଥିଲା, ଏବେ ଆଜିକା ଡେଟ୍ରେ ଦଳ ଆଉ ସେୟା ନାହିଁ। ଅଛନ୍ତି ଦଳରେ, କିଛି ସହାୟତା ସୁବିଧା ମିଳିଲାନି ଦଳରୁ? ମୋତେ ଦଳରେ ଜଏନ୍ କରିଥିଲେ ଆମ ଦଳର ମୁଖିଆ, ବିଜୁ ଜନତା ଦଳରେ ଯେଉଁ ଦଳରେ ମୁଁ ଥିଲି, ସେ ଶ୍ରୀ ନବୀନ ପଟ୍ଟନାୟକ, ଏବଂ ମୋତେ ନେଇକି ଆସିଥିଲେ ଶ୍ରୀ ଦେବାଶିଷ ସାମନ୍ତରାୟ। ତେଣୁ ମୋତେ ଆଉ କେହି ଜଏନ୍ କରିନଥିଲେ, ମୁଁ ଯେହେତୁ ନବୀନ ପଟ୍ଟନାୟକଙ୍କ ପାଖରେ ଜଏନ୍ କରିଥିଲି, ତ ମୋର ଯାହା ସୁବିଧା ଅସୁବିଧା ମୋର ତାଙ୍କଠୁ ହିଁ ଏକ୍ସପେକ୍ଟେସନ୍ ଥିଲା, ମୋର ଆଉ କାହାଠୁ ଏକ୍ସପେକ୍ଟେସନ୍ ନଥିଲା। କେତେ ଟିକେଟ୍ ଆଶାୟୀ କେତେ ଅଛନ୍ତି ଅରିନ୍ଦମ ରାୟ ବର୍ତ୍ତମାନ? ମୁଁ ଆସିଛି କାମ କରିବାକୁ, ଯଦି ସୁଯୋଗ ମିଳିବ ଟିକେଟ୍ ନେଇ ଲଢ଼ିବାକୁ ତାହେଲେ ଲଢ଼ିବି, କିନ୍ତୁ ମୋ ମନରେ ସେ କଥା ନାହିଁ। କେବଳ ଗୋଟିଏ ଜିନିଷ ମୋର ଅନୁରୋଧ ରହିବ ଯେ ମୋତେ ସୁଯୋଗ ଦିଆଯାଉ ଲୋକଙ୍କ ପାଖରେ ପହଞ୍ଚିବାକୁ, ଲୋକଙ୍କ ପାଇଁ କାମ କରିବାକୁ, ମୁଁ ନିଶ୍ଚୟ ଲୋକଙ୍କ ପାଖକୁ ପହଞ୍ଚିବି। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ କି କେଉଁଭଳି ଭାବରେ ସେ ନିଜର ଆଭିମୁଖ୍ୟ ରଖିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ସହ କାମ କରିବେ, ଯଦି ଟିକେଟ୍ ପାଉଛନ୍ତି ତେବେ ନିହାତି ଭାବରେ ଲଢ଼ିବେ ଅରିନ୍ଦମ ରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।